ନା ନା ତୋ ମୁଣ୍ଡ କାହିଁ କହିଲୁ, ତୋ ମୁଣ୍ଡ କାହିଁ, ତୋ ମୁଣ୍ଡ ଠୁକୁଲୁ, ଆଉ ତୋ ହାତ କାହିଁ, ଆଉ ତୋ ଗୋଡ଼ କାହିଁ, ସେଇ ତୁ ଗୋଡ଼ କାହିଁ ଦେଖ, ଗୋଡ଼ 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 ନା ନା ତୁ ଗୋଡ଼ କେଉଁଟା, ତୋ ଗୋଡ଼ ସେଇଟା, ଆଉ ତୋ ଦାନ୍ତ, ଆଉ ତୋ ନାକ, ଆଉ ତୋ ଆଖି, ଆଖି ଓ ହାତ ବାଜୁଛି, ଆଉ ତୋ ଚୁଟି, ଆଉ ତୋ କାନ, କାନ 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 ତୋ କାନ କାହିଁ, ତୋ କାନ ଏଇଟା କାନ ଏଇଟା, ଆଉ ତୋ ପେଟ ଆଉ ତୋ